ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶ୍ଵେତା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବନଉଛି କଲରା ଆଳୁ। ପ୍ରଥମେ ମୁଁ କଲରାକୁ ଭଲସେ ଧୋଇ ନେଇଛି ଆଉ କଲରା ଆଳୁକୁ ରାଉଣ୍ଡ ପିସ୍ରେ କାଟି ନେଇଛି। ତାପରେ ଆମେ ମ୍ୟାରିନେଟ୍ କରିବା ତାକୁ। ପ୍ରଥମେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଲି, ତାପରେ 1 ଟେବୁଲ୍ ସ୍ପୁନ୍ ହଳଦୀକୁ ପକେଇଲି ଆଉ ଲଙ୍କା ଗୁଣ୍ଡ ମଧ୍ୟ ପକେଇଲି। ଆପଣମାନେ ଚାହିଁଲେ ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ କଲରା ଟିକେ କ୍ରିସ୍ପି ହେବା ପାଇଁ ସେଥିରେ ଚାଉଳ ଗୁଣ୍ଡ ପକେଇଲି, କର୍ଣ୍ଣଫ୍ଲୋର୍ ଆଉ ମଇଦା, ମଇଦା 1 ଚାମଚ ବି ପକେଇ ନେଲି। ତାକୁ ପକେଇ ଦେଲା ପରେ ଭଲସେ ଗୋଳେଇ ନେବା। ତାପରେ ଏଥିରେ କଡ଼େଇରେ ମୁଁ କିଛି ତେଲ ନେଲି ତାକୁ ଛାଣିବା ପାଇଁ। ତ ଦେଖନ୍ତୁ, ତେଲ ଆମର ଗରମ ହେଇଗଲା। ସେଥିରେ ମୁଁ ମ୍ୟାରିନେଟ୍ କରି ରଖିଥିବା କଲରା ଆଳୁକୁ ପକେଇ ନେଲି। ତ କଲରା ଆଳୁ ଟିକେ କ୍ରିସ୍ପି ହେବା ଯାଏଁ, ବ୍ରାଉନ୍ ହେଲା ଯାଏଁ ଆମେ ତାକୁ ଭଲସେ ଭାଜିବା। ଦେଖନ୍ତୁ, କଲରାଟା ଆମର ବ୍ରାଉନ୍ ହେଇ ଆସିଲାଣି। ତାକୁ ଆମେ ବାଉଲକୁ ଛାଣି ନେବା। ଆଶା କରୁଛି ଆପଣଙ୍କୁ ଏଇ ସିମ୍ପଲ୍ ରେସିପିଟା, କଲରା ଆଳୁ ଚିପ୍ସ, ବହୁତ ଭଲ ଲାଗିଥିବ। ଆପଣଙ୍କୁ ଯଦି ଦେଖନ୍ତୁ, ମୋର ଆମର ଭିଡ଼ିଓଟି ପ୍ରସ୍ତୁତ ଭଲ ହେଇଗଲା ଲାଗିଥିବ, କଲରା ଆଳୁ ଲାଇକ୍, ଚିପ୍ସ। ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।